ଆହାକେ ତୃପ୍ତ ଲଭିଲା ଜୀବନ ଶ୍ରାବଣ ଲୋତ ପାଇଁ ଆହ୍ଲାଦିତ ହେଲା ଶୁଷ୍କ ତରୁଗଣ ବିଲ ମାଟି ଗା ଭୁଇଁ। କବିତାର ଶୀର୍ଷକ ଫେରିଛି ଶ୍ରାବଣ। ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ମତାମତଟିଏ ଦିଅନ୍ତୁ। ଆହାକେ ତୃପ୍ତ ଲଭିଲା ଜୀବନ ଶ୍ରାବଣ ଲୋତ ପାଇଁ ଆହ୍ଲାଦିତ ହେଲା ଶୁଷ୍କ ତରୁଗଣ ବିଲ ମାଟି ଗାଁ ଭୁଇଁ। ତ୍ରାହି ଦାହି ଡାକୁଥିଲା ବିକଳେ ମେଦିନୀ ପ୍ରଚଣ୍ଡ ରୁଦ୍ର ପ୍ରକାଶ ପାଇଁ ଭିଜିଲା ଅଞ୍ଚଳ ପ୍ରକୃତି ମାର ଉଶ୍ୱାସ ମାରଇ ହାଇ। ମୁଦି ହେଇ ଆସେ ଆଖି ପତା ତୋର ଅପେକ୍ଷାର ଅନ୍ତ ହୋଇଲା ଯାଇ। ଶ୍ରାବଣ ଲୋ ତୋ ପାଇଁ ଶ୍ରାବଣ ଲୋ ତୋ ପାଇଁ ହସେ ଚଷା ଭାଇ କ୍ଷେତ ଗୀତ ଗାଇ ନାଉରି ଧରଇ ନା ପେଟ ଚାଖଣ୍ଡକୁ ଦାନା ମିଳିଗଲା ଭାଗ୍ୟ ଦେବୀ ହେଲେ ସାହା। କାଉଡ଼ି ଭାଇଙ୍କ କାନ୍ଧେ ଜଳଭାର ତୁଣ୍ଡେ ପରା ଶିବ ଭଜନ ଝିପି ଝିପି ବର୍ଷା ମନରେ ଜାଗେ ପୁଲକ ମାନସିକ ମୋର ପୂରଣ କରିବେ ହେ ପ୍ରଭୁ ଭୋଳାନାଥ। ସାନ୍ଦ୍ର ବାଦଲ ଚିରି ଫେରିଲା ଶ୍ରାବଣ ନୂଆ ଆଶା ନୂଆ ସମ୍ଭାବନା ନେଇ। ହାରିବା ପଥିକ ଜିତିବା ଆଶାରେ ମଇଦାନ ଆସେ ଓହ୍ଲେଇ। ଶ୍ରାବଣ ଲୋ ତୋ ପାଇଁ ଶ୍ରାବଣ ଲୋ ତୋ ପାଇଁ ଶ୍ରାବଣ ଲୋ ତୁ ନିରାଶାର ଆଶାଟିଏ ଶ୍ରାବଣରେ ତୁ ନିରାଶାର ଆଶାଟିଏ ପ୍ରୀତିର ପେନ୍ଥାରେ ଫଗୁଣଟିଏ ପହିଲି ପ୍ରେମର ନୂଆ ଆରମ୍ଭଟିଏ ନୂଆ ସକାଳଟିଏ ବିଶ୍ୱାସର ନୂଆ ପ୍ରତିଶ୍ରୁତିଟିଏ। ଲୋ ଶ୍ରାବଣ ତୁ ଆସିଛୁ ବୋଲି ପୁଛ ଟେକି ନାଚେ ମୟୂରୀ ଚନ୍ଦ୍ରିକା ମେଘ ମହ୍ଲାର ତୋଳି ଚନ୍ଦ୍ରିକା ମେଘ ମହ୍ଲାର ତୋଳି। କବିତାଟି କିପରି ଲାଗିଲା ନିଶ୍ଚିନ୍ତ ମତାମତ ଲେଖି ଜଣାଇବେ। ରହୁଛି ନମସ୍କାର।